ସଙ୍କଟରେ ଜୟପୁର ବିଲ୍ଡ ପେପର ମିଲ୍ ସାତ ଦଫା ଦାବି ନେଇ କର୍ମଚାରୀମାନେ ଆମରଣ ଅନଶନ ଚଳାଇଥିବା ବେଳେ କଞ୍ଚାମାଲ ଅଭାବ ଦର୍ଶାଇ ଉତ୍ପାଦନ ବନ୍ଦ କରିଛି କମ୍ପାନୀ ଆଉ ଏଥିପାଇଁ ଅନଶନରତ କର୍ମଚାରୀଙ୍କୁ ଦାୟୀ କରିଛି କମ୍ପାନୀ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନଶନକାରୀ କମ୍ପାନୀ କର୍ତ୍ତୃପକ୍ଷ ଅନଶନକୁ ଭଣ୍ଡୁର କରିବାକୁ ଏପରି ଚାଲ କରିଥିବା ଅଭିଯୋଗ କରିବା ସହ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସେପଟେ ଅନଶନ ରାଲିରେ ମିଲ୍ ବନ୍ଦ କରିଦେବାକୁ ଗତକାଲି ବିଜ୍ଞପ୍ତି ପ୍ରକାଶ କରିଥିଲା କମ୍ପାନୀ ଦେଖନ୍ତୁ ବିକ୍ରମ କର୍ମଚାରୀ ଯେପରି ଭାବରେ ଅନଶନ ଭାବରେ କରିଛନ୍ତି ଏବଂ ଯେପରି ଭାବରେ ଶ୍ରମିକ ଅଶାନ୍ତି ଦେଖାଦେଇଛି ଜୟପୁର ବିଲ୍ଡ ପେପର ମିଲ୍ରେ ତା ଧୀରେ ଧୀରେ ଗୋଟେ ଉଗ୍ର ରୂପ ନେବାକୁ ମଧ୍ୟ ଯାଉଛି ବୋଲି ଆମେ କହିପାରିବା ଗୋଟେ ଅଶାନ୍ତିର ଗୋଟେ ବାତାବରଣ ଦେଖାଦେଇଛି କାହିଁକିନା ଦୀର୍ଘ 55 ଦିନ ଯେପରି ଭାବରେ ସାତ ଦଫା ଦାବି ନେଇକିରି କର୍ମଚାରୀମାନେ ଧାରଣାରେ ବସିଥିଲେ ଦାବି ପୂରଣ କରିବା ସହ ଦୂରର କଥା କମ୍ପାନୀ କର୍ତ୍ତୃପକ୍ଷ ଧାରଣାରତ କର୍ମଚାରୀଙ୍କ ସହିତ ଆଲୋଚନା କଲେନି ଫଳରେ ବାଧ୍ୟ ହୋଇକି 4 ଦିନ ହେଲା ରହିଛନ୍ତି ଧାରଣା ଯୋଉ କର୍ମଚାରୀମାନେ ଦେଉଥିଲେ ସେମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଆମରଣ ଅନଶନ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଗତକାଲି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଜୟପୁର ବିଲ୍ ପେପର ମିଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେହେତୁ ଅନଶନ କରୁଛନ୍ତି କର୍ମଚାରୀମାନେ ଧାରଣା ଦେଉଛନ୍ତି ଫଳରେ ବିଲ୍ଡ କାଗଜ କଳ ପରିସରକୁ କଞ୍ଚାମାଲ ଠାରୁ ଆରମ୍ଭ କରିକି କୋଇଲା ମଧ୍ୟ ଯେହେତୁ ଆସିପାରୁନି ତେଣୁ ଏସବୁର ଯେହେତୁ ସର୍ଟେଜ୍ ରହିଛି ତେଣୁ ଉତ୍ପାଦନ ମଧ୍ୟ ବନ୍ଦ କରି ଦିଆଯିବ ଏବଂ ଯଦି ଅନଶନରୁ ଯଦି ପ୍ରଚାର କର୍ମଚାରୀମାନେ ନ କରନ୍ତି ଏବଂ 6 ମାସ ଯଦି ସହଯୋଗ ନ କରନ୍ତି ତାହେଲେ କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆ ବିଜ୍ଞପ୍ତି ଦିଆଯାଇଥିଲା ବିଜ୍ଞପ୍ତି ପ୍ରକାଶ କରିବାର କିଛି ଘଣ୍ଟା ପରେ ହିଁ ଗତକାଲି ଯାହା ଆମ ପାଖରେ ଖବର ରହିଛି ସନ୍ଧ୍ୟାରୁ ଯେହେତୁ ଉତ୍ପାଦନକୁ ମଧ୍ୟ ବନ୍ଦ କରିଦିଆଯାଇଛି ତେଣୁ ବିଲ୍ଡ ପେପର ମିଲ୍ର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଘେରକୁ ବର୍ତ୍ତମାନ ଆସିଛି ଏ ନେଇକି ଆମେ ଅନଶନରତ ଥିବା ଯେଉଁମାନେ କର୍ମଚାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ତାଙ୍କର କହିବା କଥା ହଉଛି ଅନଶନକୁ ଦବାଇ ଦେବା ପାଇଁ ଏବଂ କର୍ମଚାରୀମାନେ ଯୋଉ 7 ଦଫା ଦାବି ନେଇକି ଯୋଉ ଅନଶନ ଜାରି କରି ରଖିଛନ୍ତି ତାଙ୍କ ଉପରେ ଗୋଟେ ପ୍ରକାର ଚାପ ପକେଇବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ କିଛି ଶ୍ରମିକ ନେତାକୁ ନେଇକି ବିଲ୍ଡ କମ୍ପାନୀ କର୍ତ୍ତୃପକ୍ଷ ଗୋଟିଏ ଫୋରମ୍ ଗଠନ କରିକି ସେମାନେ ଏଇ ଯୋଉ କର୍ମଚାରୀଙ୍କ ଦାବିକୁ ଚାପେ ଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ସିଧାସଳଖ କହିବା କଥା ହଉଛି ବିଲ୍ଡ ପେପର ମିଲ୍ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ କର୍ମଚାରୀଙ୍କର ଯାହା ସବୁ ନ୍ୟାଯ୍ୟ ଦାବି ରହିଛି ତାକୁ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଅସହାୟତା ପ୍ରକାଶ କରୁଥିବା ବେଳେ ଏପଟରେ ଆନ୍ଦୋଳନକାରୀ କହୁଛନ୍ତି ଯେ ଇଏ କମ୍ପାନୀ କର୍ତ୍ତୃପକ୍ଷଙ୍କର ଇଏ ଏକ ଚାଲ ପ୍ରକୃତରେ ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଉଛି ତାକୁ ହିଁ କେବଳ ଦେଖିବାକୁ ବାକି ରହିଲା ବହୁତ ବହୁତ ଧନ୍ୟବାଦ ପଦନ ପରବର୍ତ୍ତୀ ପର୍ଯ୍ୟାୟ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଧନ୍ୟବାଦ